କଟକ କମିଶନରେଟ୍ ପୁଲିସକୁ ମିଳିଛି ଏକ ବଡ଼ ସଫଳତା। ବନ୍ଧୁକ ଚୋରା ବା ଚୋରା ବନ୍ଧୁକ କାରବାରରେ 7 ଜଣଙ୍କୁ ଗିରଫ କରିବା ସହିତ 7ଟି ବନ୍ଧୁକକୁ ଜବତ କରିଛି ଚାଉଡ଼ିଆଗଞ୍ଜର ସ୍ପେଶାଲ ସ୍କ୍ୱାଡ୍ ଯେଉଁ ଟିମ୍ ଗଠନ କରାଯାଇଥିଲା କମିଶନରେଟ୍ ପୁଲିସ ତରଫରୁ। ସେଠି ଏମାନଙ୍କୁ ବଡ଼ ସଫଳତା ମିଳିଛି। ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯେଉଁ 7 ଜଣ ଅଭିଯୁକ୍ତ ଅଛନ୍ତି ତାଙ୍କ ଭିତରେ ଯେଉଁମାନେ ବନ୍ଧୁକ କାରବାରରେ ସାମିଲ ଥିଲେ ଏବଂ ସେମାନଙ୍କୁ ଗିରଫ କରିବାରେ ବର୍ତ୍ତମାନ ସଫଳ ହୋଇଛି ଚାଉଡ଼ିଆଗଞ୍ଜର ଥାନା ଅଧୀନରେ ଥିବା ସ୍ପେଶାଲ ସ୍କ୍ୱାଡ୍ ଟିମ୍ ବା କମିଶନରେଟ୍ ପୁଲିସ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଏବଂ ତାଙ୍କ ସହିତ 7ଟି ବନ୍ଧୁକ 65 ରାଉଣ୍ଡ ଗୁଡ଼ି ତା ସହିତ 6ଟି ମୋବାଇଲ ଫୋନ ସହିତ ବାଇକ୍ ମଧ୍ୟ ଜବତ କରିଛି ପୁଲିସ। ଏବଂ ଯେହେତୁ ଏହି ବନ୍ଧୁକ ବିହାରର ମୁଙ୍ଗେର ଏବଂ ଅନ୍ୟ ଅଞ୍ଚଳରୁ ଆସୁଥିଲା ଓଡ଼ିଶା ଭିତରକୁ ବା କଟକରେ ଆସିକି ପ୍ରବେଶ କରିଥିଲା ଏବଂ ଏହି ଯେଉଁ ଡିଲ୍ ହେଉଥିଲା କଟକର କାଳିଆବୁଦା ସ୍ଥିତ ଏକ ସ୍କୁଲ ପଡ଼ିଆରେ ଏହାକୁ ଡିଲ୍ କରାଯାଉଥିଲା ଏବଂ ଏହି ବନ୍ଧୁକ କାରବାର କରିବା ପାଇଁ ମଧ୍ୟ ଡିଲ୍ ହେଉଥିଲା ଏହି ଯେଉଁ ବନ୍ଧୁକ ଚାଳନ କରୁଛନ୍ତି ଏବଂ ତାଙ୍କ ଭିତରେ ଯିଏ ରହିଛନ୍ତି 2 ଜଣ ମୁଖ୍ୟ କାରପଟଦାର ଯାହାଙ୍କ ନାଁ ରହିଛି ଜଗା ଏବଂ ବିଜୟ ଯାହାଙ୍କୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ଯେଉଁମାନଙ୍କର ଲିଙ୍କ ରହିଛି ଗ୍ୟାଙ୍ଗଷ୍ଟର ଟିଟୋ ସହିତ। ଏବଂ ଯେହେତୁ ଆହୁରି ଗୋଟିଏ କଥା ରହୁଛି ଯେ ଏମାନଙ୍କ ବିରୁଦ୍ଧରେ ଅନେକ ସଂଗୀନ ମାମଲା ସବୁ ରହିଛି ସେ କଟକ ଗ୍ରାମାଞ୍ଚଳ କଟକ ସହରାଞ୍ଚଳ ଏବଂ ଭୁବନେଶ୍ୱରର ଅନେକ ଥାନାରେ ସେମାନଙ୍କ ନାଁରେ ମାମଲା ରହିଛି। ତା ସହିତ ସେମାନଙ୍କୁ ଧରିବାରେ ମଧ୍ୟ କେଉଁଠି ନା କେଉଁଠି ସଫଳ ହୋଇଛି କମିଶନରେଟ୍ ପୁଲିସ। ଯେହେତୁ ସ୍ପେଶାଲ ସ୍କ୍ୱାଡ୍କୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଥିଲା ଯେ କଟକର ସେ କାଳିଆବୁଦା ସ୍ଥିତ ପଡ଼ିଆରେ ବନ୍ଧୁକ କାରବାରକୁ ନେଇକି କିଛି ଡିଲ୍ ହେଉଛି ସେ ଡିଲ୍ର ଖବର ପାଇଥିଲା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ତାପରେ ସ୍ପେଶାଲ ସ୍କ୍ୱାଡ୍ ଟିମ୍ କଟକ ଡିସିପି ପ୍ରତୀକ ସିଂ ଏବଂ ଚାଉଳିଆଗଞ୍ଜ ଥାନା ଅଧିକାରୀ ତାପଚନ୍ଦ୍ର ଏବଂ ତାଙ୍କ ସହିତ ତାଙ୍କର ସ୍ଥାନୀୟ ରହିଛନ୍ତି ଏସିପି ଅମରେଶ ପଣ୍ଡା ତାଙ୍କ ନେତୃତ୍ୱରେ ଟିମ୍ ଗଠନ କରାଯାଇଥିଲା। ଏହି ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଚଢ଼ଉ କରିକି ଏହି ସବୁ ବନ୍ଧୁକ ଏବଂ ଗୁଡ଼ି ସହିତ ଯେଉଁ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି ଏବଂ ଏମାନଙ୍କ ସମସ୍ତଙ୍କ ନାଁରେ ଅନେକ ଥାନାରେ ମାମଲା ରହିଛି ଅନେକ ସଂଗୀନ ମାମଲା ରହିଛି ଦଫା ଏମାନଙ୍କ ବିରୁଦ୍ଧରେ ଲାଗିଛି। ତ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏହି ବନ୍ଧୁକ କାରବାର କଟକ ସହର ଭିତରେ କିଛି ଅପରାଧିକ ବା ଯାହାକୁ ଅର୍ଗାନାଇଜ୍ଡ କ୍ରାଇମ୍ କୁହନ୍ତି ତାକୁ କରିବା ପାଇଁ ମଧ୍ୟ ଯୋଜନା ଚାଲିଥିଲା ଯାହାର ପର୍ଦ୍ଦାଫାସ କରିଛି କମିଶନରେଟ୍ ପୁଲିସ। ତେବେ ଦେଖିବାକୁ ବାକି ରହିଲା ଏହାର ଚେର କେଉଁ ଯାଏ ଲମ୍ବିଛି ଏବଂ ଏହି ବନ୍ଧୁକ କାରବାରରେ କଟକରେ ଆଉ କିଏ କିଏ ସେଥିରେ ସାମିଲ ଅଛନ୍ତି କେଉଁ ଗ୍ୟାଙ୍ଗଷ୍ଟରମାନଙ୍କ ସହିତ ଏମାନେ କାମ କରୁଥିଲା ତା'ର ଖୋର୍ତ୍ତାଳ ବର୍ତ୍ତମାନ କରିବ କମିଶନରେଟ୍ ପୁଲିସ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନ ଅର୍ଗସ୍ ନ୍ୟୁଜ୍।